ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା କୋଟସମଲେଇ, ସୋନପୁର ଜିଲ୍ଲାର କୋଟସମଲେଇ, ଯାହା ଏକ ମାନ୍ୟତା ପ୍ରାପ୍ତ ସ୍ଥାନ, ଯେଉଁଠି ଶ୍ରୀ ଜଗନ୍ନାଥ ପାତାଳି ହୋଇଥିଲେ। ଆସନ୍ତୁ ବୁଲିଯିବା ବ୍ରହ୍ମଶ୍ରୀ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ସବୁଜ ବନାନୀ ଆଉ ପାହାଡ଼ ପର୍ବତ ଘେରା ଏ ସ୍ଥାନ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଆଜ୍ଞା ହଁ, ଆପଣଙ୍କୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ହେଉଛି ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲେଇର ପାତାଳୀ ଶ୍ରୀକ୍ଷେତ୍ର। ସୋନପୁର ଜିଲ୍ଲା ସଦର ମହକୁମାରୁ ଧର୍ମଶାଳା ଦେଇ ମାତ୍ର 25 କିଲୋମିଟର ଗଲେ ପଡ଼ିବ ଏ ପବିତ୍ର ସ୍ଥଳ, କିମ୍ବା ଆପଣ ଯେକୌଣସି ସ୍ଥାନରୁ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇ ପହଞ୍ଚି ପାରିବେ ଏଠାରେ। ପ୍ରତ୍ନତାତ୍ତ୍ୱିକ ବିଭାଗଙ୍କ ଅନୁସାରେ ଏଠାରେ ଶ୍ରୀ ଜଗନ୍ନାଥଙ୍କୁ ପାତାଳି ଅର୍ଥାତ୍ ଲୁଚାଇ ରଖାଯାଇଥିଲା ଏ ତ୍ରିକୁଟ ପାହାଡ଼ରେ। ବିଭିନ୍ନ ସମୟରେ ପାପୀମାନଙ୍କଠାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସମୟରେ ଅନେକ ସ୍ଥାନରେ ଲୁଚା ଯାଇଥିଲା, ଇତିହାସକାରମାନେ କହିଛନ୍ତି। ଆଉ ସେଥିମଧ୍ୟରୁ ଏ ସ୍ଥାନ ଅନ୍ୟତମ। ତେବେ ଏଇ କିଛି ବର୍ଷ ପୂର୍ବରୁ ଏହା ପର୍ଯ୍ୟଟନର ସ୍ଥାନ ମଧ୍ୟ ପାଇସାରିଛି। ପ୍ରତିବର୍ଷ ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁଯାୟୀ ପୂଜିତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ତେବେ ପାହାଡ଼ ଉପରେ ତିନି ବିଗ୍ରହଙ୍କୁ ପୂଜା କରାଯାଉଥିବା ବେଳେ ମୁଖ୍ୟ ପାତାଳୀ କ୍ଷେତ୍ର ପାହାଡ଼ର ଆହୁରି ଉଚ୍ଚ ଏକ ଗୁମ୍ଫା ମଧ୍ୟରେ ରହିଛି। ପ୍ରତିଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି, ଆଉ ଆଜି କାର୍ତ୍ତିକ ଚତୁର୍ଦ୍ଦଶୀ ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅଧିକ। ତେବେ ଦୁଃଖର ବିଷୟ, ଜିଲ୍ଲାର ଦୁଇ ଦୁଇ ମନ୍ତ୍ରୀ ଥାଇ ଏ ସ୍ଥାନ ଏବେ ବି ଅବହେଳିତ।